ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଚାଲିଛି ଗଣେଶ ପୂଜା, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମେ ଆଜି ଚାଲିଲୁ ଗଣେଶ ମେଢ଼ ଦେଖିବା ପାଇଁ। ଆମେ ବି ଯାଉଛୁ ଭୁବନେଶ୍ୱର ନୟାପଲ୍ଲୀ ନୂଆସାହି, ଯେଉଁଟାକି ବହୁତ ବଡ଼ 56 ଫୁଟର ଗୋଟେ ମୂର୍ତ୍ତି ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ତ ସେଇଠିକି ଆମେ ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଯାତ୍ରା ଷ୍ଟାର୍ଟ ହେଲା। ବର୍ତ୍ତମାନ ସୁନ୍ଦର ଭାବେ ଲାଇଟ୍ ଲାଗିଛି, ତାଙ୍କ ଗେଟ୍ ବି ଆମେ ଦେଖିପାରିଲୁ। ତ ଆମେ ଆଗକୁ ଆଗକୁ ଯାଉଛୁ। ଦେଖୁ, ଇଣ୍ଡିଆ ଗେଟ୍ ଟାଇପ୍ର ଗୋଟେ ମସ୍ତ ଗେଟ୍ ଗୋଟେ ହେଇଥିଲା, ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତ ବର୍ତ୍ତମାନ ଭିତରକୁ ଆଉ ବାଇକ୍ ଆଲାଉ କଲେନି ତାଙ୍କ କମିଟି ମେମ୍ବର୍ସ। ତ ଆମେ ଚାଲି ଚାଲି ପୁଣି ଆଗକୁ ଗଲୁ। ଆପଣମାନେ ଦେଖିପାରୁଥିବେ, ଗାଁରେ ଯେମିତି କିଛି ଯାତ୍ରା କି ପୂଜା ହେଲେ ଯେମିତି ଦୋକାନ ବଜାର ପଡ଼ିଥାଏ, ପୁରା ସେମିତି ଦୋକାନ ବଜାର ଏଠି ପଡ଼ିଛି। ବହୁତ ମଜା ଲାଗୁଥାଏ ଦେଖିବା ପାଇଁ। ଲୋକମାନଙ୍କର ଭିଡ଼ ପ୍ରବଳ। ଶେଷରେ ଆମେ ଶ୍ରୀ ଗଣେଶ ଠାକୁରକୁ ଖୋଜି ଖୋଜି ପାଇଗଲୁ। ଦେଖିପାରୁଥିବେ ଆପଣମାନେ, ଦେଖୁ ଦେଖୁ ପୁରା ମନ ଭରି ଯାଉଛି। 56 ଫୁଟର ମୂର୍ତ୍ତି, ଯେଉଁଟାକି ଦେଖିବା ପାଇଁ ବହୁତ ଗୋଟେ ଆକର୍ଷଣୀୟ ଲାଗୁଛି। ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ବି ପ୍ରବଳ। ଯେମିତି ଲାଗୁଛି ସ୍ୱୟଂ ଠାକୁର ସେଠି ଠିଆ ହେଇଛନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ। ବଢ଼ିଆ ହେଇଛି ଦେଖିବା ପାଇଁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।